ରିଭର ସିଟିରେ ମାଥମେଟିକ୍ କାଫେ, ଅସହାୟ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ସର୍ଗୀକୃତ କାଫେ। ନିଶୁଳ୍କରେ ମାଥମେଟିକ୍ କୋଚିଂ ନେଉଛନ୍ତି ଅସହାୟ ଛାତ୍ରଛାତ୍ରୀ। ଏ ହେଉଛନ୍ତି କଟକ ଶିଖରପୁର ଅଞ୍ଚଳର 24 ବର୍ଷୀୟ ଯୁବକ ସବ୍ୟସାଚୀ ରାଉ। ପେଶାରେ ଗଣିତ ଶିକ୍ଷକ ସବ୍ୟସାଚୀ ନିଜର ନିଆରା ଢଙ୍ଗରେ ଅସହାୟ ଛାତ୍ରଛାତ୍ରୀଙ୍କ ପାଇଁ ତିଆରି କରିଛନ୍ତି ମାଥମେଟିକ୍ କାଫେ, ଯେଉଁଠି ତୃତୀୟ ଶ୍ରେଣୀରୁ ଆରମ୍ଭ କରି MBA ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସି ନିଃଶୁଳ୍କରେ ମ୍ୟାଥମେଟିକ୍ କୋଚିଂ ନେଉଛନ୍ତି। ନୂତନ ଓ ସହଜ ଉପାୟରେ ମ୍ୟାଥମେଟିକ୍ ବୁଝାଉଛନ୍ତି ସବ୍ୟ। କେବଳ ଏତିକି ନୁହେଁ, ପିଲାଙ୍କୁ ମ୍ୟାଥମେଟିକ୍ କୋଚିଂ ଦେବା ସହ ସେମାନଙ୍କୁ ସ୍ନାକ୍ସ ମଧ୍ୟ ଖାଇବାକୁ ଦିଅନ୍ତି। ନିଜର ଆତ୍ମସନ୍ତୋଷ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ସବ୍ୟସାଚୀ। ମୁଁ ମ୍ୟାଥମେଟିକ୍ସରେ PG ଖତମ କରିଛି, ଏଇ ବର୍ଷ ହିଁ ମୋର ଫିନିସ୍ ହେଲା। ତ ଆଗକୁ PhD କରିବାର ମାନେ ଲକ୍ଷ୍ୟ ଅଛି। ତ ମୁଁ 10th ପରଠୁ ହିଁ ଷ୍ଟାର୍ଟ କରିଦେଇଥିଲି ପର୍ସନାଲ୍ ଲେଭେଲ୍ରେ, ମାନେ ପିଲାମାନଙ୍କୁ ମ୍ୟାଥ୍ରେ। ମ୍ୟାଥ୍ ପିଲାମାନଙ୍କୁ ଯେଉଁ ଫୋବିଆ ରହୁଛି, ତ ମୁଁ ବେଶୀ ହିଁ କ୍ଲିଅର୍ କରାଇ ପାରୁଛି। ଏବେ 50-60 ଟ୍ୟୁସନ୍ସ ରହୁଛି, ତା ଭିତରେ ମୁଁ 5 ରିଜର୍ଭ ସିଟ୍ ରଖୁଛି। ଯେତେବେଳେ ଫ୍ରି ଟାଇମ୍ ହେବ ସେତେବେଳେ ମୁଁ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କୁ ପ୍ରିପେୟାର୍ ବି କରାଇ ପାରୁଛି। ଚଳିତ ବର୍ଷ ଭୁବନେଶ୍ୱରସ୍ଥିତ ସୋଆ ବିଶ୍ୱବିଦ୍ୟାଳୟରୁ ମ୍ୟାଥମେଟିକ୍ରେ ମାଷ୍ଟର ଡିଗ୍ରୀ ହାସଲ କରି ବର୍ତ୍ତମାନ PhD ପାଇଁ ପ୍ରସ୍ତୁତି କରୁଛନ୍ତି ସବ୍ୟ। ଭୁବନେଶ୍ୱର, ପୁରୀ ଓ କଟକରେ ଦୀର୍ଘ 7 ହେବ ସେ ଶିକ୍ଷାଦାନ କରିଆସୁଛନ୍ତି। ଚଳିତ ବର୍ଷ ମ୍ୟାଥମେଟିକ୍ ଡେଲି ଓ NCERT ସଲ୍ୟୁସନ୍ ନାମକ 2 ବହି ଲେଖିଛନ୍ତି, ଯାହା ଫ୍ଲିପକାର୍ଟ ଓ ଆମାଜନ ଭଳି ଇ କମର୍ସିଆଲ୍ ସାଇଟ୍ରେ ଉପଲବ୍ଧ ଅଛି। ମୁଁ ଏଇଠି ଘରେ ରହୁଥିଲି, ସାର୍ ଯେତେବେଳେ ଆସିଲେ ମୋତେ ବହୁତ ଟିକେ କ୍ୱେଶ୍ଚିନ୍ ମାନେ ମୋତେ ବହୁତ ଇଜିରେ ଶିଖେଇଲେ, ସେଇଥିପାଇଁ ମୁଁ ସାର୍ ପାଖକୁ ଆସିଥିଲି। ସାର୍ ବହୁତ ହାର୍ଡ଼ କ୍ୱେଶ୍ଚିନ୍କୁ ଇଜିରେ ପଢ଼ାନ୍ତି, ବହୁତ କିଛି ଅଲଗା ପ୍ରକାର ଜିନିଷ ସାର୍ ଶିଖାନ୍ତି, ଅଲଗା ଅଲଗା ପ୍ରୋସେସ୍ରେ କରାନ୍ତି। ମାନେ ସାର୍ ଟିକେ ଫନ୍ ୱେରେ ପଢ଼ାନ୍ତି, ଆଉ ଆମକୁ ବିସ୍କୁଟ୍ ଆଉ ଅରେଞ୍ଜ ଫରେଞ୍ଜ ଅଲଗା ପ୍ରକାର ସବୁ ଖାଇବାକୁ ଦିଅନ୍ତି। ସବ୍ୟଙ୍କ ଏହି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଆଗାମୀ ଦିନରେ ଅନ୍ୟମାନେ ଏଭଳି ସେବା ମନୋବୃତ୍ତି ରଖିଲେ ସମାଜର ଅନେକ ସମସ୍ୟାର ସମାଧାନ ହୋଇପାରିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।